ରିଆଲିଟି ଶୋକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ପ୍ରସିଦ୍ଧ ଗାୟକ ଋତୁରାଜ ମହାନ୍ତି। ଋତୁରାଜ କହିଛନ୍ତି ଯେ ଯାହା ପରଦାରେ ଦେଖାଯାଏ, ପରଦା ପଛପଟେ ଆଉ କିଛି ଘଟିଥାଏ। କିଛି ସଂସ୍ଥାମାନେ ଟିଆର୍ପି ପାଇଁ ବହୁତ କିଛି କାର୍ଯ୍ୟ କରିଥାନ୍ତି, ଯାହାକି କଳାକାରଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିଥାଏ। ତେବେ ରିଆଲିଟି ଶୋ ଜିତିବା ପରେ ଋତୁରାଜଙ୍କୁ କାହିଁକି ତାଙ୍କର ମନପସନ୍ଦର ମନ ମୁତାବକ କାମ ମିଳୁନି, ତାହା ମଧ୍ୟ ଋତୁରାଜ କହିଛନ୍ତି। ତେବେ ଆଜିକାଲିର ରିଆଲିଟି ଶୋରେ ମ୍ୟୁଜିକ୍ ଅପେକ୍ଷା ଜଣେ କଳାକାରଙ୍କ ବ୍ୟକ୍ତିଗତ ଜୀବନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ତାକୁ ସମାଜ ସମ୍ମୁଖକୁ ଅଣାଯାଉଛି। ଏହା କାହିଁକି ଘଟୁଛି, ତାହା ମଧ୍ୟ ଋତୁରାଜ କହିଛନ୍ତି। ତେବେ ଋତୁରାଜ କହିଛନ୍ତି ଯେ ସେ କିଛି ବଲିଉଡ଼ ଫିଲ୍ମରେ ଗୀତ ଗାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ନାଁ କାଟି ଦିଆଯାଇଥିଲା, ଯାହା ତାଙ୍କୁ ବହୁତ ବାଧିଥିଲା ବୋଲି ମଧ୍ୟ ଋତୁରାଜ କହିଛନ୍ତି। ତେବେ ଇଣ୍ଡିଆନ୍ ଆଇଡଲ୍ର ପ୍ରତ୍ୟେକ ସିଜିନ୍ର ଜଣେ ଜଣେ ବିଜେତା ହୋଇଥିବା ବେଳେ ପ୍ରଥମ ସିଜିନ୍ର ବିଜେତା ଅଭିଜିତ ସାୱନ୍ତ ଆଜି ଅନାମଧ୍ୟେୟ ଭାବେ ଜୀବନ ବିତାଉଛନ୍ତି। ତାଙ୍କର ଗୀତ ଆଉ ମାର୍କେଟକୁ ଆସୁନାହିଁ। ଏହାର ଜବାବ ମଧ୍ୟ ଋତୁରାଜ ଦେଇଛନ୍ତି। ଅନେକ କଳାକାର କିଛି କମ୍ପାନୀ, ମ୍ୟୁଜିକ୍ କମ୍ପାନୀ ଆଉ କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ପସନ୍ଦର ହୋଇଥିବା ବେଳେ ସେମାନଙ୍କୁ ବେଶୀ କାମ ମିଳୁଛି।